ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲ୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ପ୍ରଭାତ ଭାଇ, ଯିଏକି ଜଣେ ଜେସିବି ଡ୍ରାଇଭର। ତେଣୁ ପ୍ରଥମେ ପ୍ରଭାତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ପ୍ରଭାତ ଭାଇ କହିଥାନ୍ତି, ଏହି ଘଟଣା ହେଉଛି ପାଖାପାଖି 4 ବର୍ଷ ତଳର କଥା, ଯେତେବେଳେ ମୁଁ ଆଉ ରାଜୁ ମିଶିକି ନାଇଟ୍ ଡ୍ୟୁଟିରେ କାମ କରୁଥିଲୁ। ଆଉ ଯେଉଁଠି ଆମର କାମ ଚାଲିଥିଲା ତାହା ଏକ ଜଙ୍ଗଲ ଭରା ପାହାଡ଼ିଆ ଅଞ୍ଚଳ। ଆଉ ସେ ଜଙ୍ଗଲ ପାଖକୁ ଲାଗି ଗୋଟିଏ ଛୋଟିଆ ଜନବସତି ମଧ୍ୟ ଥିଲା। ଆମକୁ ସେଠାରେ ଏମିତି କାମ କରିବାର 4ରୁ 5 ଦିନ ବିତି ଯାଇଥିଲେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଅଚାନକ ରାଜୁର ଚାଲିଚଳନରେ ଟିକେ ପରିବର୍ତ୍ତନ ହେବାର ଲାଗିଲା। କାହିଁକିନା ପୂର୍ବରୁ ରାଜୁ ଯେଉଁଠି ଦିନସାରା ମୋ ସହିତ ରହି କାମ କରିଥାଏ, କିନ୍ତୁ ଆଜିକାଲି ସେ ପ୍ରାୟ ସମୟ କାମରୁ ମଝିରେ ମଝିରେ କୁଆଡ଼େ ଗାୟବ ହୋଇଯାଉଛି। ଏମିତି ପ୍ରାୟ ଦିନ ତା'ର ଗତିବିଧିକୁ ମୁଁ ନୋଟିସ୍ କରିବା ପରେ ଦିନେ ରାତିରେ ତାକୁ ଟିକେ ରାଗିଯାଇ ଗାଳି କରି କହିଲି, ଦେଖ ରାଜୁ, ତୁ ଏସବୁ ଯାହା କରୁଛୁ କିଛି ଠିକ୍ କରୁନୁ। ମୁଁ ପ୍ରାୟ ଦିନ ଲକ୍ଷ୍ୟ କରୁଛି ତୁ କାମ ଅଧାରୁ କୁଆଡ଼େ ହଠାତ୍ ଗାୟବ ହେଇଯାଉଛୁ। କଥା କ'ଣ? କାମ କରିବାର ଇଚ୍ଛା ନାହିଁ ଯଦି ତେବେ କାମରୁ ବାହାରିଯା। ମୁଁ ଏତେ ସବୁ କିଛି ରାଗିକି କହିବା ପରେ ବି ସେ ମୋତେ କୌଣସି ପ୍ରତି ଉତ୍ତର ନ ଦେଇ ବରଂ ହସି ଦେଇ କହିଲା, ନାଇଁ ଭାଇ, କିଛି ନାହିଁ, ଆଗକୁ ଏମିତି ଭୁଲ କେବେ ବି ହେବନି। ସେ ଏତିକି କହି ପୁଣି ଥରେ କାମରେ ଲାଗିଗଲା। ମୁଁ ବି ମଧ୍ୟ ଆଉ ତାକୁ ବେଶୀ କିଛି ଗାଳିଗଲଜ ନ କରି କଥାକୁ ସେଇଠି ବନ୍ଦ କରିଦେଲି। କିନ୍ତୁ ମୋତେ ଏବେ ବି କିଛି ଠିକ୍ଠାକ୍ ଲାଗୁନଥାଏ। ଆଉ ସେଦିନ ରାତିରେ ଯେତେବେଳେ ମୁଁ ପାଣି ପିଇବା ପାଇଁ ଜେସିବିରୁ ତଳକୁ କିଛି ସମୟ ପାଇଁ ଓହ୍ଲାଇଲି ତ ନୋଟିସ୍ କଲି ଯେ ରାଜୁ ପୁଣି ଥରେ କୁଆଡ଼େ ଗାୟବ ହୋଇଯାଇଛି। ତେଣୁ ମୁଁ ଯେତେବେଳେ ଆଖପାଖ ନଜର ବୁଲେଇ ଦେଖିଲି ତ ସେ ମୋ ଠାରୁ କିଛି ଦୂରରେ ଥିବା ଗୋଟିଏ ଗଛ ପାଖରେ ଠିଆ ହୋଇଛି। ଆଉ ତାକୁ ଦେଖିକି ମୋତେ ଏମିତି ଲାଗୁଥାଏ ଯେମିତି ସେ ଅନ୍ଧାରରେ କାହା ସାଙ୍ଗରେ ଠିଆ ହୋଇ କଥାବାର୍ତ୍ତା ହେଉଛି। ତେଣୁ ମୁଁ ତାକୁ ଜୋରରେ ପାଟି କରି ଡାକିଦେଇ ବୋଲି ଭାବୁଥାଏ କି ହଠାତ୍ ମୋତେ ପଛଆଡ଼ୁ ଶୁଭିଲା, ପ୍ରଭାତ ଭାଇ, ନିଅ ପାଣି ନିଅ, ପିଇବ ପରା କହୁଥିଲ। ତେଣୁ ମୁଁ ଯେତେବେଳେ ପଛକୁ ବୁଲି ଦେଖେ ତ ଦେଖିଲି ରାଜୁ ପାଣି ବୋତଲ ଧରି ଠିଆ ହୋଇଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ସେହି କ୍ଷଣିକ ଭିତରେ ଯେତେବେଳେ ପୁଣି ଥରେ ସେ ଗଛ ଆଡ଼କୁ ଦେଖିଲି ତ ଏବେ ସେଠାରେ ରାଜୁ ନଥିଲା। ମୁଁ କିଛି ବି ବୁଝିପାରୁନଥାଏ ଏସବୁ ଚାଲିଛି କ'ଣ। ତେଣୁ ମୁଁ ରାଜୁଠାରୁ ପାଣି ବୋତଲ ନେଇ ତାକୁ ପଚାରିଲି, ଆରେ ତୁ ସେଠାରେ କାହା ସହିତ କଥା ହେଉଥିଲୁ? କିନ୍ତୁ ରାଜୁ ମୋ କଥାକୁ ନ ଶୁଭିଲା ଭଳି ଶୁଣିକି ପ୍ରତି ଉତ୍ତର ଦେଇ କହିଲା, ଭାଇ, ଆଜି ତ କାମ ଶେଷ ହୋଇଗଲାଣି, ଚାଲ ଏଠାରୁ ଯିବା। ତେଣୁ ମୁଁ ତାକୁ କହିଲି, ନାଇଁ ନାଇଁ, ଏବେ କାମ ସରିନି, ଆହୁରି ବାକି ଅଛି। ଏହି କଥା କହି ଯେତେବେଳେ ମୁଁ ଜେସିବି ଆଡ଼କୁ ଦେଖିଲି ତ ସତକୁ ସତ ସବୁ କାମ ସରିସାରିଥାଏ। ତେଣୁ ମୁଁ ସେଦିନ ରାତିରେ ଗୋଟିଏ ଅଜବ ପ୍ରକାରର ଦ୍ୱନ୍ଦ୍ୱ ଭିତରେ ବୁଡ଼ି ରହିଲି। ନିଦ ବି ଠିକ୍ସେ ଲାଗିଲାନି। ତେଣୁ ତା ପରଦିନ ରାତିରେ ଯେତେବେଳେ ମୁଁ କାମରେ ଯାଇ ପହଞ୍ଚିଲି ପାଖାପାଖି ଅଧରାତି ବେଳକୁ କେମିତି କେଜାଣି ଜେସିବିର ଇଞ୍ଜିନ୍ ଆପେ ଆପେ ବନ୍ଦ ହୋଇଗଲା, ଯାହାଫଳରେ ମୋତେ ବାଧ୍ୟ ହୋଇ କାମକୁ ଅଧାରେ ବନ୍ଦ କରିବାକୁ ପଡ଼ିଲା। ଆଉ ଏମିତିରେ ଘରକୁ ବି ଆସି ହେଉନି, କାହିଁକିନା ଜେସିବିର ଇଞ୍ଜିନ୍ ହିଁ ଷ୍ଟାର୍ଟ ହେଉନଥାଏ। ତେଣୁ ଆମେ ଦୁହେଁ, ରାଜୁ ଆଉ ମୁଁ, ସେଇଠି ଜେସିବି ପାଖରେ ଗାମୁଛା ପକାଇ ଶୋଇଗଲୁ। ଶୋଇବାର ପାଖାପାଖି 2 ଘଣ୍ଟା ପରେ ମୋତେ ଏମିତି ଲାଗିଲା କି ଯେମିତି ରାଜୁ କାହା ସହିତ କଥାବାର୍ତ୍ତା ହେଉଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ଆଖି ଖୋଲି ଦେଖିବି ବୋଲି ଭାବୁଥାଏ କି ହଠାତ୍ ରାଜୁ ମୋ ଆଖିରେ ହାତ ପକାଇ ଦେଇ କହିଲା, ପ୍ରଭାତ ଭାଇ, ଭୁଲରେ ଆଖି ଖୋଲନି, ନହେଲେ ବିନା କାରଣରେ ଜୀବନ ଚାଲିଯିବ। ଯେଉଁ ସମୟରେ ସେ ମୋ ଆଖି ଉପରେ ହାତ ରଖିଦେଲା ମୁଁ ପୁରାପୁରି ସୁନିଶ୍ଚିତ ହୋଇଗଲି ଯେ ମାମଲା ବହୁତ ଗମ୍ଭୀର ଅଟେ ବୋଲି।
ତାର ସେ ଥର ଥର ଭରା କଣ୍ଠସ୍ୱର ଏବଂ ଥଣ୍ଡାଳିଆ ହାତରୁ ସଫା ସଫା ଜଣାପଡ଼ି ଯାଉଥାଏ ଯେ ରାଜୁ ସହିତ କିଛି ନା କିଛି ବଡ଼ ଧରଣର ଅଘଟଣ ହୋଇଯାଇଛି। କିନ୍ତୁ ମୁଁ ସେ ସମୟରେ ସେମିତି ଚୁପଚାପ ତଳେ ପଡ଼ି ରହିଲି। ଆଉ ରାଜୁ ମୋ ପାଖରେ ବସିକି କାନ୍ଦି କାନ୍ଦି ନିଜ ଜୀବନର ଭିକ୍ଷା ମାଗୁଥାଏ। ଆଉ ସେତେବେଳକୁ ଭୟରେ ବି ମୋର ହାଲତ ପୁରାପୁରି ଟାଇଟ୍ ହୋଇଗଲାଣି। ପାଖାପାଖି 2ରୁ 3 ଘଣ୍ଟା ପରେ ଯାଇ ରାଜୁ ମୋ ମୁହଁରୁ ତା ହାତକୁ ହଟେଇଲା ଏବଂ ସେ ହାତ ହଟେଇବା ପରେ ଯେତେବେଳେ ମୁଁ ତା ଆଡ଼କୁ ଦେଖିଲି ତ ଦେଖିକି ପ୍ରଥମେ ମୋ ଆଖିକୁ ମୋତେ ବିଶ୍ୱାସ ହେଲାନି, କାହିଁକିନା ସେତେବେଳକୁ ତା'ର ପୁରା ଶରୀର ଶୁଖିକି କଳା କାଠ ହୋଇସାରିଥାଏ। ମାନ ଏମିତି ଲାଗୁଥାଏ ଯେମିତି ସେ ଅନେକ ମାସରୁ ବେମାରରେ ପଡ଼ିଛି। ଏମିତି କେମିତି ସମ୍ଭବ ହୋଇପାରିବ ଏହି 2-3 ଘଣ୍ଟା ଭିତରେ? ତେଣୁ ମୁଁ ସଙ୍ଗେ ସଙ୍ଗେ ତାକୁ ପଚାରିଲି, ଆରେ କ'ଣ ହେଲା ରାଜୁ ତୋର? ତୁ କାହା ସାଙ୍ଗରେ କଥା ହେଉଥିଲୁ? ତେଣୁ ରାଜୁ ମୋ ହାତ ଧରି ପକାଇ କାନ୍ଦି କାନ୍ଦି କହିଲା, ଭାଇ ଗୋଟିଏ ଝିଅଟିଏ ସାଙ୍ଗରେ କଥା ହେଉଥିଲି। ତା ନାଁ ହେଉଛି ରେବତୀ। ତାକୁ ମୁଁ ଏଠାରେ କାମ କରିବାର ପ୍ରଥମ ଦିନରୁ ଦେଖିଥିଲି। ଆଉ ଧୀରେ ଧୀରେ କେମିତି କେଜାଣି ତା ସହିତ ମୋର ପ୍ରେମ ବି ହୋଇଗଲା। କିନ୍ତୁ ତାପରେ ମୋତେ ସନ୍ଦେହ ହେଲା ଯେ ସେ ପ୍ରତ୍ୟେକ ଦିନ ରାତିରେ ମୋ ରକ୍ତ ଶୋଷି ନେଉଛି। ତେଣୁ ମୁଁ ଦିନେ ତା ଉପରେ ନଜର ରଖିଲି ତ ଦେଖିଲି ସେ ଝିଅଟି ପ୍ରକୃତରେ ଝିଅ ନୁହେଁ, ବରଂ ଏକ ପିଶାଚିନୀ ଏବଂ ତା'ର ଶରୀର ଜଙ୍ଗଲର ଅଧାରେ ଗୋଟିଏ ଜାଗାରେ ପୋତା ଯାଇଛି। ଆଉ ସେ ଏମିତି ପ୍ରତ୍ୟେକ ଦିନ ରାତିରେ ଆସି ମୋ ରକ୍ତ ଶୋଷିଥାଏ। ଆଉ ମୁଁ ଏବେ ତା'ଠାରୁ ବଞ୍ଚିବା ପାଇଁ ଚାହିଁକି ବି ବଞ୍ଚିପାରୁନି। ସେ ମୋତେ ଏବେ ତା ସାଙ୍ଗରେ ସବୁଦିନ ପାଇଁ ତା ଦୁନିଆକୁ ନେଇଯିବା ପାଇଁ କହୁଛି। ତା'ର ଏସବୁ କଥା ଶୁଣି ମୋ ଦେହର ଲୋମ ଟାଙ୍କୁରି ଉଠିଗଲା। ତା ସହିତ ମୋତେ ଏବେ ବି ଏମିତି ଲାଗୁଥାଏ ଯେମିତି କେହି ଜଣେ ମୋ ଆର୍ଶ୍ୱପାର୍ଶ୍ୱରେ ଘୂରି ବୁଲୁଛି। ତେଣୁ ଯେମିତି ସକାଳ ହେଲା ମୁଁ ସଙ୍ଗେ ସଙ୍ଗେ ମାଲିକକୁ ଏହିସବୁ କଥା କହି ରାଜୁକୁ ହସ୍ପିଟାଲରେ ଆଡ଼ମିଟ୍ କଲି। କିନ୍ତୁ ଜଣା ନାହିଁ କେମିତି ହସ୍ପିଟାଲରୁ ସେ ସବୁଦିନ ପରି ଗାୟବ ହୋଇଯାଏ ଏବଂ ପୁଣି ବେଳେବେଳେ କାମ ହେଉଥିବା ଜାଗାରେ ଆସି ପହଞ୍ଚିଯାଏ। ତେଣୁ ମାଲିକ ବି ବୁଝିଗଲା ଯେ ଇଏ ନିଶ୍ଚିନ୍ତ କୌଣସି ଅଦୃଶ୍ୟ ଶକ୍ତିର କବଳିତ ହୋଇସାରିଛି। ତେଣୁ ମାଲିକ ମୋ ସହିତ ତାକୁ ତା ଗାଁକୁ ପଠାଇଦେଲା ଏବଂ ତା ପରିବାରକୁ ଫୋନ୍ କରି କହିଲା, ଜଲ୍ଦି ଏହାକୁ କୌଣସି ତାନ୍ତ୍ରିକ ପାଖରେ ଦେଖାଇ ଦିଅନ୍ତୁ, ନହେଲେ ରାଜୁର ବଞ୍ଚିବା ଅସମ୍ଭବ। ଏମିତି କିଛି ଦିନ ପରେ ମୁଁ କାମ କରୁଥାଏ କି ହଠାତ୍ ଖବର ଆସିଲା ରାଜୁର ଡେଥ୍ ହୋଇଗଲା ଏବଂ ମରିବା ପୂର୍ବରୁ ସେ ବାରମ୍ବାର କହୁଥାଏ, ଦୟାକରି ତୁମେ ମୋ ପିଛା ଛାଡ଼ିଦିଅ। ରାଜୁର ମୃତ୍ୟୁ ଖବରକୁ ଶୁଣିକି ମୁଁ ପୁରାପୁରି ସ୍ତବ୍ଧ ହୋଇଗଲି। ମନକୁ ବହୁତ ଦୁଃଖ ଲାଗିଲା। ଏମିତି କିଛି ଦିନ ବିତିଯିବା ପରେ ଦିନେ ଜଙ୍ଗଲ ପାଖରେ ଲାଗିଥିବା ସେ ବସ୍ତି ବାସିନ୍ଦାଙ୍କ ପାଖକୁ ଗଲି ଏବଂ ତାଙ୍କୁ ଏହିସବୁ ବିଷୟରେ ଗୋଟି ଗୋଟି କରି କହିବା ପରେ ସେ ମୋତେ କହିଲେ, କିଛି ବର୍ଷ ପୂର୍ବରୁ ଗୋଟିଏ ପିଶାଚିନୀ ସୁନ୍ଦରୀ ଝିଅର ବେଶ ଧାରଣ କରି ବସ୍ତିର ପ୍ରାୟ ଯବାନ ଟୋକାଙ୍କ ସହିତ ସମ୍ଭୋଗ କରି ତାଙ୍କ ରକ୍ତକୁ ଶୋଷିବାରେ ଲାଗିଲା। ଆଉ ଯେତେବେଳେ ଏହି କଥା ବସ୍ତି ଲୋକ ଜାଣିପାରିଲେ ତ ସେ ପିଶାଚିନୀକୁ ମନ୍ତ୍ର ବଳରେ ମାରିଦେଇ ତା'ର ଶରୀରକୁ ଜଙ୍ଗଲ ଅଧାରେ ପୋତିଦେଲେ। କିନ୍ତୁ ଆଜି ବି ସେ ପିଶାଚିନୀର ଆତ୍ମା ଏହି ଜଙ୍ଗଲ ପାଖାପାଖିରେ ଘୁରି ବୁଲିଥାଏ। ଆଉ ଯିଏ ବି ତାକୁ ଥରେ ଦେଖିଦେଲା ତା'ର ମୃତ୍ୟୁ ସୁନିଶ୍ଚିନ୍ତ। ଏହି କଥା ଜାଣିବା ପରେ ମୋର ସାହସ ହେଲାନି ସେ ସାଇଡ଼୍ରେ ଯାଇ କାମ କରିବା ପାଇଁ। କେମିତି ବି ସାହସ ହେବ? ତେଣୁ ମୁଁ ସବୁଦିନ ପାଇଁ ସେ ସାଇଡ଼୍ରୁ କାମ ବନ୍ଦ କରିଦେଇ ଅନ୍ୟ ଗୋଟିଏ ସାଇଡ଼୍କୁ ପଳାଇ ଆସିଲି। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଭାତ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।